ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣ ଦେଖିଥିବେ କି ମୋର ବାହୁଡ଼ାକୁ ଯିବାକୁ ବହୁତ ଇଚ୍ଛା ଥିଲା। ତ ମୁଁ ସାର୍ଙ୍କୁ ଅପେକ୍ଷା କରିଥିଲି କେତେବେଳେ ସେ ଆସିବେ ବୋଲି, କିନ୍ତୁ ସେ ନ ଆସିକି ମୋତେ କଲ୍ କଲେ। କହିଲେ କି ଆଉ ଆଜି ନ ଯାଇ କାଲି ଗଲେ ହେବନି? ଆଜି ଟିକେ ବହୁତ କାମ ଅଛି। ତ ମୁଁ ସେଥିପାଇଁ ସେ ଦେଖୁନୁ ମନା କଲେ। ମୁଁ ବହୁତ ଆଶା କରୁଛି ନା, ସେ ଦେଖୁନୁ ମନା କଲେ। ମୁଁ ଏଠୁ ରାଗିକି ଫୋନ୍ଟାକୁ ଏଠୁ କାଟିଦେଲି। କାଟିଦେଲା ଖୁଣୁ ସିଏ ମୋତେ ଆଉ କଲ୍ ବ୍ୟାକ୍ କଲେନି, ଡାଇରେକ୍ଟ ଆସିକି ଘରେ ପହଞ୍ଚିଗଲେ। ମୁଁ ଏଠୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କ'ଣ ତୁମେ ମନା କରୁଥିଲ, କ'ଣ ଆସିଲ ଭାରି? ନା, ଏଡ଼େ ବଡ଼ ମୁହଁକୁ କିଏ ସମ୍ଭାଳିବ ଆସିଲା ପରେ? ତାପରେ ଏଠୁ ମୁଁ ଏଠୁ ସାଙ୍ଗେ ସାଙ୍ଗେ ଏଠୁ ରେଡ଼ି ହେଇଗଲି। କହିଲା, ବାହାର ଯିବା ତାହେଲେ। ଏଠୁ ସାଙ୍ଗେ ସାଙ୍ଗେ ଏଠୁ ରେଡ଼ି ହେଇଗଲି। ରେଡ଼ି ହେଇକି ଏଠୁ ବାହାରିଗଲି। ବାହାରିକି ଏଠୁ ସାଇଡ଼ରୁ 2 ଜଣ ଯାକ ଏଠୁ ବାହାରିକି ଚାଲିଲୁ। ତ ମେନ୍ କଥା ହେଲା, ଆମର କିଟ୍ରେ ହେଉଛି ରଥଯାତ୍ରାଟା। ତ ଆମେ ମେନ୍ ରୋଡ଼ରେ ନ ଯାଇକି ଏପଟେ ଗୋଟେ ସର୍ଟକଟ୍ ଅଛି, ପଡ଼ିଆ ପଟେ ଯାଇପାରିବ, ଡାଇରେକ୍ଟ ଯାତ୍ରା ପଡ଼ିଆକୁ ଯାଇପାରିବ। ତ ସିଏ ଏପଟେ ଗଲେ ଯେ ଏପଟେ ବହୁତ ଖାଲ ଢିପ, ମାନେ ବର୍ଷା ହେଉଛି ନା, ଏପଟେ ବହୁତ କାଦୁଅ ପାଣି ହେରିକା ଜମା ଜମିଛି। ଏଠି ସର୍ଟ ରୁଟ୍ ବୋଲି ଗଲେ ହେରି, କିନ୍ତୁ ଗାଡ଼ି ଖାଲି ବବଲିଂ ବବଲିଂ ଖାଲି ଏମିତି ଡେଉଁଥାଏ। ତାର ଏଠୁ ଦି ସାଇଡ଼୍ ବି ସବୁ ଅଳିଆ ଆବର୍ଜନା ପକାଉଥାନ୍ତି, ବହୁତ ସ୍ମେଲ୍ ବି ହେଉଥାଏ। ମାନେ ମୁଁ ତାଙ୍କୁ କହିଲି, ଏପଟେ କାହିଁକି ଆଣିକି ଆସିଲ? ନା, ଏପଟେ ସର୍ଟ ରୁଟ୍ଟା, ଏମିତି ଯିବା ହାରି ଆଉ କଷ୍ଟମଷ୍ଟେ। ଏଠୁ ଯାଇକି ଏଠୁ ପହଞ୍ଚିଗଲୁ ଏଠୁ ଯାତ୍ରାରେ। ଏଠୁ ତା ବାବା ଗଲେ ଗାଡ଼ି ରଖିବା ପାଇଁ। ଦେଖୁଥିବେ, ମୋ ପଛପଟେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ମାନେ ବର୍ଷା ଆସିଲାଣି ବହୁତ ଜୋରେ। ମୁଁ କହିଲି କି ଚାଲ, ଟିକେ ବୁଲାବୁଲି କରିକି କ'ଣ କିଣାକିଣି କରି ଧରିକି ପଳେଇବା। ମୋର ମେନ୍ ରିଜନ୍ ହେଲା ଏଠିକି ଆସିବା, ଟିକେ ବହୁତ ଶସ୍ତା ଥିଲା ଜିନିଷ। ତ କିଛି ଜିନିଷ, ଫାଇବର ଜିନିଷ ହେରିକା, କିଛି ପ୍ଲାଷ୍ଟିକ୍ ଜିନିଷ ହେରିକା ମୋର ନେବାର ଥିଲା। ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି। ତ ଏଠୁ ବହୁତ ସାରା ଜିନିଷ କିଣାକିଣି କଲି। ମୁଁ ତ କିଛି କ୍ଲିକ୍ ଏତେ ନେଇପାରିଲିନି, ତ ଅଳ୍ପ କିଛି ନେଇଛି। ତ ଏଇଠି ଗୋଟେ ମାନେ ଲାଇଟ୍ ଜଳୁଥିବା ଜିନିଷ ମିଳୁଥିଲା। ତ ସାର୍ କହିଲେ କି ଏଇଟା ନେବା ବୋଲି। ମୁଁ କହିଲି, ନା, ଏଇଠି କ'ଣ ନେଇ କ'ଣ କରିବା? ଏରା କିଛି ଦରକାର ନାହିଁ। ଏଠୁ ଏମିତି ବୁଲାବୁଲି କରିକି, ଟିକେ ଖାକି କରି, ବର୍ଷା ବି ହେଲା, ତ ଟିକେ ବୁଲାବୁଲି କରିକି ତାପରେ ଏଠୁ ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ।